ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଗତ ଭିଡ଼ିଓରେ ଆମେ ସଞ୍ଚୟ ବାରମ୍ବାରତା ବଣ୍ଟନର ସଚିତ୍ର ଉପସ୍ଥାପନା ପାଇଁ କମ୍ ପ୍ରକାରର ତୋରଣ ତିଆରି କରିବା ଶିଖିଥିଲେ ଆଜି ଏହି ଭିଡ଼ିଓରେ ଆମେ ସଞ୍ଚୟ ବାରମ୍ବାରତା ବଣ୍ଟନର ସଚିତ୍ର ଉପସ୍ଥାପନା ପାଇଁ ଅଧିକ ପ୍ରକାରର ତୋରଣ ତିଆରି କରିବା ଶିଖିବା ତଥା ତାହା ସହିତ କମ୍ ପ୍ରକାର ଏବଂ ଅଧିକ ପ୍ରକାରର ତୋରଣ ସହାୟତାରେ ମାଧ୍ୟକ অর্থাৎ মিডিয় নিণয় শিখবা যেমি কি আমি সমস্ত জাঁচে যে পূর্ব ভিডিওরে দিয়ে যাই বারম্বারতা বণ্টন তুমি কম প্রকার তোরণ তাই কম প্রকার সঞ্চয় বারম্বারতা বন্টন নির্মাণ করেছিল তেমন কণ তুমি অধিক প্রকার তোরণ প্রাপ্ত করেপার চাল দেখা ଏହି ପ୍ରକାରର ତୋରଣ ପାଇଁ ଦିଆଯାଇଥିବା ଅଙ୍କଗୁଡ଼ିକ ସହାୟତାରେ ଏକ ବାରମ୍ବାରତା ବଣ୍ଟନର ନିର୍ମାଣ କରିବାକୁ ହେବ ଯାହାକୁ କି ଆମେ ଅଧିକ ପ୍ରକାରର ସଞ୍ଚୟ ବାରମ୍ବାରତା ବଣ୍ଟନ କହିଥାଉ ଯେଉଁଠାରେ ଶୂନ୍ୟଠାରୁ ନେଇ ନବେ ପର୍ଯ୍ୟନ୍ତ ସମସ୍ତ ସଙ୍ଗତ ବର୍ଗ ବ୍ୟବଧାନର ନିମ୍ନ ସୀମାଗୁଡ଼ିକ ଅର୍ଥାତ୍ ଲୋଅର୍ ଲିମିଟ୍ସ ରହିଛି ପ୍ରାପ୍ତ ହୋଇଥିବା ଏହି ଲବ୍ଧାଙ୍କକୁ ଆଲେଖ୍ୟ ରୂପରେ ଦର୍ଶାଇବା ପାଇଁ ଏକ୍ସ ଅକ୍ଷ ଉପରେ ନିମ୍ନ ସୀମାଗୁଡ଼ିକ ଏବଂ ୱାଇ ଅକ୍ଷ ଉପରେ ସଞ୍ଚୟ ବାରମ୍ବାରତା ଗୁଡ଼ିକ ଅଙ୍କନ କରିବା ଯେଉଁଠାରେ ନିମ୍ନ ସଂଖ୍ୟା ଗୁଡ଼ିକ ଖେଳାଳିମାନେ ପ୍ରାପ୍ତ କରିଥିବା ଅଙ୍କ ଏବଂ ସଞ୍ଚୟ ବାରମ୍ବାରତା ଗୁଡ଼ିକ ଖେଳାଳିମାନଙ୍କର ସଂଖ୍ୟାକୁ ଦର୍ଶାଏ ଏଠାରେ ଆମେ ଏକ ଅକ୍ଷ ଉପରେ ଧରିନେବା ଏକ ବର୍ଗ ଏକକ ସମାନ ଦଶଟି ସ୍ଥାନ ତଥା ୱାଇ ଅକ୍ଷ ଉପରେ ଏକବର୍ଗ ଏକକ ସମାନ କୋଡ଼ିଏଟି ସ୍ଥାନ ନେବା ଆସ ଏବେ ସମସ୍ତ ନିମ୍ନ ସୀମା ଏବଂ ସଙ୍ଗତ ସଞ୍ଚୟ ବାରମ୍ବାରତାରୁ କ୍ରମିକ ଯୁଗ୍ମକୁ ସଙ୍ଗତ ବିନ୍ଦୁଗୁଡ଼ିକ ଏ ବି ସି ଡି ଇ ଏଫ୍ ଜି ଏଚ୍ ଆଇ ଏବଂ ଜେକୁ ଉପସ୍ଥାପନାରେ ସ୍ଥାପିତ କରିବା ଆଉ ଏ ସମସ୍ତ ବିନ୍ଦୁକୁ ସାବଧାନତା ପୂର୍ବକ ଯୋଡ଼ିବା ଧ୍ୟାନ ଦିଅ ଏହି ଉପସ୍ଥାପନାକୁ ଦେଖିବା ମାତ୍ରେ ଆମକୁ ଏକ ଚକ୍ର ପ୍ରାପ୍ତ ହୋଇଥାଏ ଯାହାକୁ କି ଆମେ ଅଧିକ ପ୍ରକାରର ଏକ ସଞ୍ଚୟ ବାରମ୍ବାରତା ଚକ୍ର ବା ତୋରଣ କହିଥାଉ ତୁମେ କହିପାରିବ କି ସଞ୍ଚଇ ବାରମ୍ବାରତାର ବ୍ୟବହାର ଆମେ କ'ଣ ପାଇଁ କରିଥାଉ ସା ବାସ୍ ବାରମ୍ବାର ତା ବଣ୍ଟନର ମାଧ୍ୟମକ ଅର୍ଥାତ୍ ମିଡ଼ିଆନ୍ ପ୍ରାପ୍ତ କରିବା ପାଇଁ ସଞ୍ଚେଇ ବାରମ୍ବାର ତା ବ୍ୟବହାର କରିବା ତେବେ ଧ୍ୟାନ ଦିଅ কহ যে তুমে উভয় তৰণ অৰ্থাৎ কম প্ৰকাৰৰ তোৰণ অধিক প্ৰকাৰৰ তোৰণু মাধ্য নিৰ্ণয় কৰি পাৰিব কি আছ দেখিবা যদি আমি গোটেই উপস্থাপনাৰে দুই প্ৰকাৰৰ তোৰণ আঁকিবা তেবে এই দুইটি পৰস্পৰক গোটেই বিন্দুৰে প্ৰতিদ বা ইণ্টৰছেক্ট কৰিব বিন্দুৰু আমি ভূ সমান্তৰ উপৰে এক লম্বাণিবা টণা যায় লম্বে বিন্দুৰে ভূ সমান্তৰ অক্ষু কাটি থাকে সেই অংক মাধ্যায় অৰ্থাৎ আমি কৈপাৰ যে খেৰা পাই অংকুডিকৰ মাধ্যশমিক শূন্যাত ৰ এই ভিডিঅ'ৰে আমি সঞ্চয় বাৰম্বাৰটা বণ্টনৰ গ্ৰাফিকা উপস্থাপনা অধিক প্ৰকাৰৰ উপস্থাপনা উভয় তৰণুৰু মাধ্য নিৰ্ণয় কৰিব শিখিলে ପରବର୍ତ୍ତୀ ଭିଡ଼ିଓରେ ଆମେ ଏ ସମ୍ପର୍କିତ କିଛି ଉତ୍ସାହଜନକ ଉଦାହରଣ ଦେଖିବା